ମେଁ ମେଁ ମେଁ। ଆରେ ହୀରା, ତୁ ଏ ଛୋଟ ଗଛଟିକି କ'ଣ ପାଇଁ ଖାଇ ଦଉଛୁ? ସେ ଛୋଟ ଗଛଟି ଆମକୁ କେତେ ଉପକାର କରିବ ବଡ଼ ହେଲେ। ଆ, ତତେ ମୁଁ ଘାସ ଦେବି। ମେଁ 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 ମେଁ। ବାଃ, ଗଛଟା ତ ପୁରା ବଢିଆ ହେଇଛି। ଏଇ ଗଛଟାକୁ କାଟିଲେ ଭଲ ଗଣ୍ଡି ବାହାରିବ, ବଢିଆ ଜାଳ ହବ। ଏ କାଠୁରିଆ ଭାଇ, ଏ କାଠୁରିଆ ଭାଇ, ରହିଯା ରହିଯା, ତୁ ଏ ବଡ ଗଛଟିକୁ କାଟ ନା। ସେ ଆମର କେତେ ଉପକାର କରିବ, ଆମକୁ କେତେ ବଞ୍ଚଉଛି ବର୍ଷା ଦିନେ ଆଉ ଖରା ଦିନେ। ତମେ ତାକୁ କାଟ ନା ଭାଇ। ତୁ ବୁଢା ମତେ ଆସି ଉପଦେଶ ଦବୁ? ଏଇଟା ସରକାର ଜାଗା, ଏଠି ଗଛ କାଟି ମୁଁ ମୋ ଘରକୁ ନେଇ ଜାଳ କରିମି। ଯା ବୁଢା। ରହ ରହରେ ପୁଅ, ତୋ ନାଁରେ ମୋ ବଡ ବାବୁ କତିରେ କମ୍ପ୍ଲେନ ଦେବି। ଯା ବୁଢା, କହିଲା କଣ ନା ମୋ ନାଁରେ କମ୍ପ୍ଲେନ ଦବ। ଯା ଯା। ବାବୁ ବାବୁ। ମଉସା, ଏତେ ଜଲ୍ଦି କୁଆଡୁ ଆସିଲ? ସେଠି ଆମ ଜଙ୍ଗଲରେ ଗୋଟେ କାଠୁରିଆ ଆସି ଗଛ କାଟି ଦଉଛି। ହଉ ଚାଲ ଦେଖିବା, ଗାଡିରେ ବସ ଯିବା। ଏଇ କାଠୁରିଆ, ତୁ କାହିଁ ଏ ନିରୀହ ଗଛଟି କାଟି ଦଉଛୁ? ଜାଣିଛୁ ଏ ନିରୀହ ଗଛ ଆମର କେତେ ଉପକାର କରୁଛି? ନାଇଁ ବାବୁ, ଆମ ଘରେ ଜାଳ ନାହିଁ ଆଉ ମୁଁ ଏଠି ଜାଳ ନେଲେ ଆମ ଘରେ ରୋଷେଇ ହବ। ହେଲେ ଆପଣ ବାବୁ କିଏ? ମୁଁ ଏ ଜଙ୍ଗଲର ନୂଆ ଫରେଷ୍ଟ ଅଫିସର। ନାଇଁ ବାବୁ, ମତେ କ୍ଷମା କରିଦିଅ, ମୁଁ ଆଉ କେବେ ଗଛ କାଟିବି ନାହିଁ। ତୁ ଆଜିଠାରୁ ତୁ ଗଛ କାଟିଲେ ତତେ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯିବ। ନାଇଁ ବାବୁ, ମତେ ଏଇଥର କ୍ଷମା କରିଦିଅନ୍ତୁ, ମୁଁ ଆଉ କେବେ ଗଛ କାଟିବି ନାହିଁ। ଆଜିର ଏଇ ଲାଞ୍ଛିତ ଦୁନିଆରେ ଗଛ ଆମର ବହୁତ ଉପକାର କରୁଛି, ହେଲେ ଗଛର କେହି ଯତ୍ନ ନେଉନାହାନ୍ତି। ଏଇଭଳି କାଠୁରିଆ ମାନେ ଆସି ଆମର ଏ ଗଛକୁ କାଟି ନଷ୍ଟ କରିଦେଉଛନ୍ତି। ଆଜିଠାରୁ ଆମେ ଏଠାରେ ଶପଥ ନେବା, ଗଛ ଲଗାଇବା ଓ ଗଛର ଯତ୍ନ ନେବା। ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ବୃକ୍ଷ ବିନା ପୃଥିବୀରେ ଜୀବନ ଅସମ୍ଭବ।